ଲକ୍ଡାଉନ୍ କଟକଣା ପାଇଁ କଠୋର ହୋଇଛି ପୋଲିସ। କୋଭିଡ୍ ନିୟମ ହେଉ କି ଟ୍ରାଫିକ୍ ନିୟମ, ଉଲ୍ଲଙ୍ଘନ କଲେ ତଣ୍ଟ ଗଣୁଛନ୍ତି ଲୋକେ। ହେଲେ ଲୋକଙ୍କୁ ନିୟମର ପାଠ ପଢ଼ାଉଥିବା ପୋଲିସ ନିଜେ ନିୟମ ଭାଙ୍ଗୁଛି। ଚିତ୍ର ନମ୍ବର ଏକ, ବାଇକ୍ରେ ପୋଲିସ ବାବୁ ଯାଉଛନ୍ତି ହେଲେ ମୁଣ୍ଡରେ ନାହିଁ ହେଲମେଟ। ହେଲେ ପୋଲିସ ବାବୁ ବର୍ଦ୍ଧିରେ ଥିବା କାହାକୁ ପରବାଇ ନାହିଁ। ଚିତ୍ର ନମ୍ବର ଦୁଇ, ପେଟ୍ରୋଲିଂ PCR ଗାଡ଼ି ବୁଲୁଛି କିନ୍ତୁ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି ଡ୍ରାଇଭିଂ କରୁଥିବା ପୋଲିସ କର୍ମଚାରୀ। ବାବୁଙ୍କ ଧାରଣା ଯେହେତୁ ସେମାନେ ଆଇନର ରକ୍ଷକ ତେଣୁ ସେମାନଙ୍କ ପାଇଁ କଟକଣା କାମ କରିବନି। ଚିତ୍ର ନମ୍ବର ତିନି, ପ୍ରତି ଛକରେ ମହଜୁଦ ଅଛନ୍ତି ପୋଲିସ କିନ୍ତୁ କିଏ ବାଇକ୍ ଉପରେ ତ କିଏ ହାତରେ ମୋବାଇଲ ଧରି କରୁଛନ୍ତି ଡ୍ୟୁଟି। ଚିତ୍ର ନମ୍ବର ଚାରି, କିଛି ଘଣ୍ଟାର ଚେକିଂ ପରେ ସବୁକିଛି ବନ୍ଦ, ସମୟ ଦିନ ବାରଟା, ଗାଡ଼ି ତା ବାଟେ ଯାଆସ କରୁଛି, ପୁଣି କ୍ୟାମେରା ଦେଖିଲେ ସାଙ୍ଗେ ସାଙ୍ଗେ ଆଲର୍ଟ। ଚିତ୍ର ନମ୍ବର ପାଞ୍ଚ, ଯଦି କେହି ପୋଲିସ ହାତରେ ଧରାପଡ଼ିଲେ ସାଙ୍ଗେ ସାଙ୍ଗେ ହେଉଛି ମୁଲଚା, ଏପରିକି ବିନା ରସିଦରେ 50 ଟଙ୍କା ପୋଲିସ ନେଉଥିବା ଭିଡିଓ ଭାଇରାଲ। ଶୁଣନ୍ତୁ, ପୋଲିସକୁ ଲାଞ୍ଚ ଦେଇଥିବା ଏହି ବ୍ୟକ୍ତି ଜଣକ କ'ଣ କହୁଛନ୍ତି? ହାଇକୋର୍ଟ ପାଖରେ ମୋତେ ଗୋଟେ SI ଅଟକାଇଲେ, କହିଲେ ଟିକେ ବାବୁ ରୁହ। ମୁଁ କହିଲି ହଁ ସାର୍ କହୁନା, କହିଲେ ଗାଡ଼ି କାଗଜଟା ଦେଖାଅ। ମୁଁ ଗାଡ଼ି କାଗଜ ଦେଖାଇଲି, କହିଲେ ଡିଏଲ୍ ଦେଖାଅ। ମୁଁ କହିଲି ଡିଏଲ୍ଟା ଆଣନାହିଁ, ଆଉ ତାପରେ କହିଲେ ହେଲମେଟ। ମୁଁ କହିଲି ହେଲମେଟ ଅଛି, ପିନ୍ଧିଛି ମୁଁ। କହିଲେ ଆପଣ ଗୋଟେ କାମ କରନ୍ତୁ, ଆଉ ଯେହେତୁ ଆପଣ ଲକ୍ଡାଉନ୍ ଟାଇମ୍ରେ ବାହାରିଛି, ମୁଁ ଫେରିବି ଡକ୍ଟର ବି ମୁଁ ଅଲରେଡ଼ି ଇଏ ଦେଖାଉଛି। କହିଲେ ନାଇଁ ନାଇଁ ଆପଣ 200 ଟଙ୍କା ଚାଲାଣ କାଟିବେ। ମୁଁ କହିଲି ଠିକ୍ ଅଛି, ୱିକେଣ୍ଡ ୱେଟ୍ 1 ମିନିଟ୍ ୱେଟ୍ କରନ୍ତୁ, ମୁଁ ଯାଉଛି ତା'ର ATMରୁ ପଇସା ଉଠେଇକି ଆଣିକି ଆପଣଙ୍କୁ 200 ଟଙ୍କା କାଟିବି, ଆଉ ଆପଣ ମୋ ନାଁରେ ଚାଲାଣ କାଟନ୍ତୁ। କହିଲେ ଠିକ୍ ଅଛି, 200 ଟଙ୍କା ଦେବା ଦରକାର ନାହିଁ, ଗୋଟେ କାମ କରନ୍ତୁ ଆପଣ 50 ଟଙ୍କା ଦେଇଦେଇକି ପଳାନ୍ତୁ। ମୁଁ କହିଲି ଠିକ୍ ଅଛି, 50 ଟଙ୍କା ଦେଉଛି, 50 ଟଙ୍କା ଖାଲି ମୋ ମୋବାଇଲ୍ ମୁଁଟା ସେଇଟାକୁ ରେକର୍ଡିଂ କଲି। ଯଦି ମୁଁ ଇଏ କରୁଛି ମୋତେ ତ ଆଟଲିଷ୍ଟ ମୋତେ ତା'ର ମନିରିସିଟା ଆପଣ ଦେବେ ନା? କହିଲେ ନାଇଁ ମନିରିସିଟ ଦେଇହେବନି। କହିଲେ DCP ଆଉ IIC ଆମକୁ ଅର୍ଡ଼ର ଦେଇଛନ୍ତି। ଏହାର ପୂର୍ବରୁ ମଧ୍ୟ କଟକ ସେମିନାର ଛକରେ ହିଁ 2 ଜଣ ସାଇକେଲରେ ଯାଉଥିବା ଲୋକଙ୍କୁ ନିର୍ଧୁମ ମାଡ଼ ମାରିଥିଲା ପୋଲିସ। ଏହାର କିଛି ଦିନ ପରେ ସେହି ସ୍ଥାନରୁ ଜଣେ ନିଶାସକ୍ତ ଅବସ୍ଥାରେ ପୋଲିସ ଡ୍ୟୁଟି କରିବା ପୋଲିସର ଚିତ୍ରକୁ ନଷ୍ଟ କରିଛି। ଏଇଟା ତ ଗୋଟେ ଦେଖିବାକୁ ଗଲେ ଗୋଟେ ପ୍ରକାର ଆକ୍ଚୁଆଲି ଯଦି ଚେକ୍ କରାଯାଆନ୍ତା କେଉଁ ଲୋକ କେଉଁ କାମରେ ଯାଉଛି କ'ଣ କରୁଛି, ହଁ ତା ପାଖରେ ଏଇ ଜିନିଷଟି ନାହିଁ ଠିକ୍ ଅଛି, ହଁ ତାଙ୍କୁ କହିକି ତୁମେ ଚାଲାଣ କାଟିପାରିବ କି ମାସ୍କ ପିନ୍ଧିନାହାନ୍ତି କି ହେଲମେଟ୍ ନାହିଁ, ସେଇଟା ଗୋଟେ ଇସ୍ୟୁ। କିନ୍ତୁ ତଥାପି ଏବେ ବି ଦେଖିବାକୁ ଗଲେ ଏବେ ଯେଉଁ ସମୟ, ଲୋକ ଖାଇବା ପାଇଁ ଲୋକଙ୍କ ପାଖରେ ପଇସା ନାହିଁ, ଲୋକ ଚଳିବା ବି ବହୁତ ଅସୁବିଧା ହୋଇପଡ଼ୁଛି, ଏ ସମୟରେ ଗୋଟେ ଗୋଟେ ଚାଲାଣ କାଟିଦେବା ମାନେ ବହୁତ ବଡ଼, ମାନେ ଏଇଟା ବହୁତ କଷ୍ଟ ବୋଲି କୁହାଯିବ। ପ୍ରଶ୍ନ ଉଠୁଛି, ଯଦି କେହି ସାଧାରଣ ଲୋକ ଭୁଲ କରୁଛନ୍ତି ତେବେ ଦେବାକୁ ପଡୁଛି ଫାଇନ, ଯେତେବେଳେ ପୋଲିସ ବାବୁ ଭୁଲ କରୁଛନ୍ତି ସେମାନଙ୍କ ପାଇଁ ଫାଇନ କେତେ? କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।